ନାଁଟା ଭଗବତୀ ମଲ୍ଲିକ। ପାଣି ଟୋପେ ନେଇକି ଆସିକି ବଇଛି ସାରା ସକାଳୁ। ଆଉ ଟ୍ୟୁବଲ୍ ସବୁ ତ ବନ୍ଦ। ଆଉ ଗୋଟେ ଟ୍ୟୁବଲ୍ରେ ଧରା ପରା ହେଉଛନ୍ତି। ଆଉ ନାଇଁ ପାଣି ତ ଆସୁନାହିଁ। ଆଉ କ'ଣ କରିବି? 3-4-5 ଦିନ ହେଇଗଲାଣି। ଆଉ କ'ଣ କରିବି? କ'ଣ ଚାହିଁବି? ପାଣି ଆଉ ଦେବାନି। 3 ଖଣ୍ଡ ବସ୍ତିରେ ଲୋକ ଆସି ପାଣି ନେଉଛନ୍ତି। କେତେଟା ବେଳୁ ଭିଡ଼ ଜମୁଛି? ଭିଡ଼ ଗୋଡ଼ ପକେଇ ପାରିବ ନାହିଁ ନା ଦେଖିବ ମାଠିଆ କୁଣ୍ଡେଇ ହାଣ୍ଡି ବାଲ୍ଟି ନାଗିକି ଗଲା ଟ୍ୟୁବଲ୍ କତିରୁ ଆମ ଦୁଆର ପର୍ଯ୍ୟନ୍ତ। ତଥାପି ସରୁନି। ପାଣି ଟୋପେ ନେଇକି ମୁଁ ଏଠି ବସିକି ରହୁଛି। କେତେବେଳେ ଯିବି ମୁଁ ପାଣି ଟୋପେ ନେବି। ଆଉ ପାଳି କରି ପାଣି ନେବି। ଅହଲ୍ୟା ମହାକୁଡ଼ ସମସ୍ୟା ବୋରିଂ ପାଣି 8 ଦିନ ହେଲା ବନ୍ଦ ହେଲାଣି। ଏଇ ଗୋଟିଏ ଟ୍ୟୁବଲ୍ରେ ମାଡ଼ଗୋଳ ପାଟିଗୋଳ ନାଗୁଛନ୍ତି। ହଳଦିଆ ପାଣି ବାହାରୁଛି 100 ଲୋକ। ଆଉ ଗୋଟେ ଟ୍ୟୁବଲ୍ ଆମର ଦରକାର। 4ଟା ରାତିରେ ଆମେ ଉଠିକି ଲାଇନ୍ ଲଗେଇ ପାଣି ନେଉଛୁ। ବୋରିଂ ଖରାପ ହେଇଛି, ମଟର ପୋଡ଼ିଯାଇଛି। ଆମେ ତ କହୁଛୁ କେହି ବାଗଉନାହାନ୍ତି। ବାଗା ହେବାକୁ ଆମେ ଚାହୁଁଛୁ। ଆମର ପାଣିରେ ସେ ଟ୍ୟୁବଲ୍ ଟ୍ୟାପ୍ 4-5 ଦିନ ହେଲା ସେ ଖରାପ ହେଇଛି। ତାପରେ ସେ ନଈକି ଗଲାବେଳକୁ ସେଠି କୁମ୍ଭୀରର ସମସ୍ୟା। ତାପରେ ଏଠି ଗୋଟିଏ ଟ୍ୟୁବଲ୍ ଉପରେ ସମସ୍ତେ ଏଠି 8-10 ଘର ନିର୍ଭର କରୁଛନ୍ତି। ସେ ଟ୍ୟୁବଲ୍ରେ ଆସିଲା ବେଳକୁ ସମସ୍ତେ କାନ୍ଦିବେ। ସମସ୍ତେ ତା ଦେହର କଷାକୁଡ଼ି ମାଜିବା, ଗାଧୋଇବା, ତା ଦେହରେ ସମସ୍ତେ ସେ ଲାଟ୍ରିନ୍ ସବୁ ସେଇ ଗୋଟେ ଟ୍ୟୁବଲ୍ରେ କାରବାର। ସୁକାନ୍ତି ପରିଡ଼ା। ବର୍ତ୍ତମାନ ମୁଁ ବାଳଘାଟି ପଞ୍ଚାୟତର। ଯେତେବେଳେ ପାନୀୟ ଜଳ କଥା କହୁଛନ୍ତି ସେ ବିଷୟରେ ମୁଁ କହିବି। ଯେହେତୁ ଆମର ସୁଜଳ ଧାରା 2-3 ଦିନ ହେଲା ବନ୍ଦ ଅଛି, କାରଣ ସେଇଟା କରେଣ୍ଟରେ ଚାଲୁଥିବାରୁ କରେଣ୍ଟର କୌଣସି ବ୍ୟାଘାତ ଯୋଗୁଁ ସେଇଟା ରିପେୟାରିଂ ହେଇନି। ଯେହେତୁ ଆମର ପମ୍ପ ଡ୍ରାଇଭର ମୋତେ 3 ଦିନ ହେଲା ଜଣେଇଲେ, ମଙ୍ଗଳବାର ଦିନ କହିଲେ ଆଉ ପାଣି ଟାଙ୍କିକୁ କରେଣ୍ଟ ଆସୁନି, ଆଉ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ମେକାନିକ୍ ଡାକିଦିଅ, କ'ଣ ହେଇଛି ସେ ଦେଖିଦେଲା ପରେ ମୋତେ ଜଣେଇବେ। ମେକାନିକ୍ ଡାକିଲେ, ସେ କହିଲେ ଏଇଟା ପୋଡ଼ିଯାଇଛି ବୋଲି। ତେଣୁ ମେକାନିକ୍ ଯେହେତୁ ପୋଡ଼ିଯାଇଛି, ମେକାନିକ୍ ଆସିଲେ ତ ସେଇଟା ସଜାଡ଼ିବେ। ସେ ମେକାନିକ୍ ଯେହେତୁ ଆଭେଲେବୁଲ୍ ନାହାନ୍ତି, ତେଣୁ ସେ ମୋତେ ସମୟ ଦେଇଥିଲେ ଆମେ ଗୁରୁବାର ଦିନ ଯାଇକି ବାଗେଇବୁ। ସେଇଟା ଗୁରୁବାର ହେଲେ ସେ ଆସିକି ବାଗେଇବେ ବୋଲି କହିଥିଲେ। ତାଙ୍କର କେଉଁଠି ଓଳାଭରରେ କାମ ଚାଲିଛି। ସେ ମୋତେ ଫୋନ୍ କରି କହିଲେ କି ଓଳାଭରରେ କାମ ସରିନି, ଆମେ ଶୁକ୍ରବାର ଦିନ ଯାଇକି ପହଞ୍ଚିବୁ। ସେ ସମୟ ନେଇଛନ୍ତି, ତେଣୁ ମୁଁ ଅପେକ୍ଷା କରିଛି। ଯେତେ ଶୀଘ୍ର ହେବ ମୁଁ ସେଇଟା ସର୍ଟ ଆଉଟ୍ କରିବି। ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇଛି, ଯେହେତୁ ସେ ମୋର ଉପର ଅଫିସର। ତେଣୁ ମୋ ପଞ୍ଚାୟତରେ ଯେତିକ ଟ୍ୟୁବଲ୍ ଅଛି 100 ଭାଗରୁ 70 ଭାଗ ବର୍ତ୍ତମାନ ଅଚଳ ହେଇଗଲାଣି। ତେଣୁ ଆଉ 30 ଭାଗ ଟ୍ୟୁବଲ୍ ଯେତିକି ଅଛି ସେତିକି ସମସ୍ତଙ୍କୁ ଏଇ ସୁଜଳ ଧାରା ହେତୁ ଟ୍ୟୁବଲ୍ ଗୁଡ଼ିକ ଅଚଳ ହେଇଗଲାଣି। ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି ଆଉ କିଛି ଟ୍ୟୁବଲ୍ ଦେବା ପାଇଁ। ସେ ମୋତେ ପରାମର୍ଶ ଦେଇଥିଲେ ଯେଉଁଠାରେ ପାନୀୟ ଜଳର ଯେଉଁ ସୁଜଳ ଧାରା ଅଛି ସେଠିକି ଟ୍ୟୁବଲ୍ ଦେଇ ହେବ ନା। ମୋ ପଞ୍ଚାୟତରେ ଚୂନବନ୍ଧ ଗାଁକୁ ଛାଡ଼ିଦେଲା ପରେ ଆଉ ସବୁବେଳେ ସୁଜଳ ଧାରାର ବ୍ୟବସ୍ଥା ଅଛି। ତେଣୁ ସେ କେବଳ ଚୂନବନ୍ଧ ପାଇଁ ମୋତେ 2ଟି ଟ୍ୟୁବଲ୍ ସାଂକ୍ସନ୍ କରିଥିଲେ। ସେ 2ଟି ଟ୍ୟୁବଲ୍ ହେଲାଣି, କିନ୍ତୁ ମୁଁ ବଡ଼ାଙ୍କ ପାଇଁ କହିଥିଲି। ସେ ଆଉ ଗୋଟେ ଟ୍ୟୁବଲ୍ ପାଇଁ ମୋତେ କହିଥିଲେ, କହିଲେ ସେଇଟା ପ୍ରୋସେସିଂ ହେଇକି ଆସିଲେ ମ୍ୟାଡ଼ାମ୍ ଦିଆହେବ।